ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ହୋଲି ତଥା ଦୋଳ ପୂର୍ଣ୍ଣିମା ପରଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। କାରଣ ହୋଲି ଦିନ ଅର୍ଥାତ୍ ମାର୍ଚ୍ଚ 15 ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନି ମଧ୍ୟ 29 ମାର୍ଚ୍ଚକୁ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ଏହାର ପ୍ରଭାବରେ ଆପଣଙ୍କ ଜୀବନରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ପ୍ରତିଟି କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ସବୁ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶି ହେଉଛି କନ୍ୟା ରାଶି। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି କେତୁ, ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଶନି। ତେବେ 15 ମାର୍ଚ୍ଚକୁ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ ଏବଂ 29 ମାର୍ଚ୍ଚକୁ ଶନି ମଧ୍ୟ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। ତ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ବୁଧ, ଶୁକ୍ର ଏବଂ ରାହୁ। ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦଶମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଦୋଳ ପୂର୍ଣ୍ଣିମା ପରଠାରୁ। ତେବେ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ। ତେବେ ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ତେବେ ଆପଣଙ୍କର ସେମିତି କିଛି ଗମ୍ଭୀର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉ ନାହିଁ। କେବଳ ଯେହେତୁ ବୁଧ ରାହୁଙ୍କ ସହିତ ବିରାଜମାନ ଅଛନ୍ତି, ସେଥିପାଇଁ ଆପଣଙ୍କର ତ୍ୱଚା ସମ୍ବନ୍ଧୀୟ କିଛିଟା ସମସ୍ୟା ଦେଖାଦେଇପାରେ ଏବଂ ଗୁରୁ ଯେହେତୁ ଶତ୍ରୁ ରାଶିରେ ଅଛନ୍ତି, ତ ଡାଇଜେଷ୍ଟିଭ୍ ସିଷ୍ଟମରେ ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ। ତ କେବଳ ଏଇସବୁ ପ୍ରତି ଆପଣ ସାବଧାନ ରୁହନ୍ତୁ। ଏହା ବ୍ୟତୀତ ଅନ୍ୟ କୌଣସି ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖାଯିବ ନାହିଁ। ଏବେ ଆସନ୍ତୁ ଜାଣିନେବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଦୋଳ ପୂର୍ଣ୍ଣିମା ପରର ସମୟ। ତେବେ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟଙ୍କ ସହିତ ବିରାଜମାନ ଅଛନ୍ତି। ତେବେ 29 ମାର୍ଚ୍ଚକୁ ଶନି ଆପଣଙ୍କର ସପ୍ତମ ଭାବକୁ ଚାଲି ଆସିବେ ଏବଂ ତାପରେ ସମ୍ପୂର୍ଣ୍ଣ ଅଢ଼େଇ ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କର ସପ୍ତମ ଭାବରେ ହିଁ ରହିବେ। ତେବେ 29 ମାର୍ଚ୍ଚ ଠାରୁ 18 ମଇ ପର୍ଯ୍ୟନ୍ତ ଶନି ଏବଂ ରାହୁ ଏକତ୍ର ରହିବେ, ଯାହାଫଳରେ ଏଠାରେ ଶ୍ରାପିତ ଦୋଷର ନିର୍ମାଣ ହେବ, ଯାହାଫଳରେ ଆପଣଙ୍କ ମନ ମଧ୍ୟକୁ ନାନା ପ୍ରକାରର ନକାରାତ୍ମକ ଚିନ୍ତାଧାରା ଆସିବ। ତ 18 ମଇ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ପାଠପଢ଼ାରେ ସମ୍ପୂର୍ଣ୍ଣ ରୂପରେ ଫୋକସ୍ କରିବାର ଅଛି, ନିଜର ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ରୂପରେ ଫୋକସ୍ କରିବାର ଅଛି, କାରଣ ଏହି ଶ୍ରାପିତ ଦୋଷ ଫଳରେ ଆପଣ ନିଜେ ହିଁ କନଫ୍ୟୁଜ୍ ହୋଇଯିବେ। ଆପଣଙ୍କୁ ଠିକ୍ କ'ଣ ଭୁଲ କ'ଣ ତାହା ଆପଣ ବୁଝିପାରିବେ ନାହିଁ। ତେଣୁ ଅନ୍ୟ ସବୁ କଥାକୁ ଛାଡ଼ି ଆପଣ କେବଳ ଆପଣଙ୍କର ପାଠପଢ଼ାରେ ନିଜର ଧ୍ୟାନକୁ କେନ୍ଦ୍ରିତ କରିବାକୁ ଚେଷ୍ଟା କରନ୍ତୁ। ପାଠପଢ଼ା ତ ଆପଣଙ୍କର ଠିକ୍ଠାକ୍ ରହିବ, କିନ୍ତୁ ତରବରିଆ ଭାବରେ ଆପଣ କୌଣସି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏହା ବ୍ୟତୀତ ଅନ୍ୟ କାହା କଥାରେ ପଡ଼ି ମଧ୍ୟ ଆପଣ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଦୋଳ ପୂର୍ଣ୍ଣିମା ପରେ। ତ କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି। ତେବେ ବନ୍ଧୁମାନେ, ଆପଣଙ୍କର ପ୍ରେମ ଜୀବନ ପାଇଁ ଏହି ଦୋଳ ପୂର୍ଣ୍ଣିମା ପରର ସମୟ ବହୁତ ଭଲ ରହିବ, କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ସପ୍ତମ ଭାବକୁ ଚଳନ କରିବେ। ସପ୍ତମ ଭାବରେ ଶନି ରହି ଆପଣଙ୍କର ପ୍ରଥମ ଭାବକୁ ଦେଖିବେ, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଚାଲିଥିଲା, ସେସବୁ ଆପଣଙ୍କର ସମାଧାନ ହୋଇଯିବ। ଯଦି ପୂର୍ବରୁ ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ତ ପୁଣି ଥରେ ଆପଣଙ୍କର ମିଶିବାର ଯୋଗ ବନୁଛି। ପୁଣି ଥରେ ଆପଣଙ୍କ ମଧ୍ୟରେ ପ୍ୟାଚଅପ୍ ହେବ, କଥାବାର୍ତ୍ତା ହେବ ଏବଂ ଆପଣଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ମଜବୁତ ହେବ। କିନ୍ତୁ ଗୋଟିଏ କଥା ଆପଣ ଧ୍ୟାନ ରଖନ୍ତୁ ଯେ ଆପଣ ଜିଦ୍ଦି ସ୍ୱଭାବ ହେବେ ନାହିଁ। ନିଜ ଭିତରୁ ଆପଣ ଜିଦ୍ଦିକୁ ଦୂରେଇ ରଖିବେ, କାରଣ ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପ୍ରଥମ ଭାବ ଉପରକୁ ରହୁଛି, ତ ଏହା ପ୍ରଭାବରେ ଆପଣଙ୍କ ମଧ୍ୟରେ ଜିଦ୍ଦି ସ୍ୱଭାବ ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଦୋଳ ପୂର୍ଣ୍ଣିମା ପରେ। ତ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ। ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ତେବେ ଆପଣଙ୍କର ବୈବାହିକ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଆସିବ 18 ମଇ ପରେ, ଯେତେବେଳେ ରାହୁ ଆପଣଙ୍କର ସପ୍ତମ ଭାବରୁ ବାହାରି ଆପଣଙ୍କର ଷଷ୍ଠ ଭାବକୁ ପ୍ରବେଶ କରିବେ। ରାହୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ। ତ ବିନା କିଛି କଥାରେ ହିଁ ଆପଣଙ୍କ ମଧ୍ୟରେ ଝଗଡ଼ା ହୋଇଯିବ। କିଛି କଥା ନଥିବ, ଛୋଟ ଛୋଟ କଥାରେ ହିଁ ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଯିବ। ହଠାତ୍ ପରିସ୍ଥିତି ବଦଳିଯିବ। ଏପରି କିଛି ସମସ୍ୟା ନିଶ୍ଚିତ ଭାବରେ ଗତ ଏକ ବର୍ଷ ଧରି ଆପଣଙ୍କ ଜୀବନରେ ଚାଲି ଆସୁଥିବ। ତେବେ 18 ମଇକୁ ରାହୁ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ସପ୍ତମ ଭାବରୁ ବାହାରିଯିବେ। ତାପରେ ଆପଣଙ୍କର ବୈବାହିକ ଜୀବନ ଠିକଠାକ୍ ରହିବ। ମାତ୍ର ଶୁକ୍ର ଏବଂ ବୁଧ ମଧ୍ୟ ଯେହେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ତ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଗୁରୁ ମଧ୍ୟ ଆପଣଙ୍କର ନବମ ଭାବରେ ଅଛନ୍ତି। ତ ଏସବୁ ପ୍ରଭାବରେ ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଭାଗ୍ୟର କଥା ହେବା ଯଦି, ତ ଆପଣଙ୍କ କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ। ତ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଭାବରେ ଶୁକ୍ର ଉଚ୍ଚସ୍ଥ ମଧ୍ୟ ଅଛନ୍ତି। ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଏହି ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଭାଗ୍ୟର ସାଥ ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ଆପଣ ଯଦି କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷ ଆପଣ କିଣାବିକା କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତ ଏସବୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିନା କିଛି ବାଧାବିଘ୍ନରେ ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ଏମିତିକି ଦୋଳ ପୂର୍ଣ୍ଣିମା ପରେ ଆପଣ କୌଣସି ବଡ଼ ଜିନିଷ କିଣାକିଣି କରିବାକୁ କରିପାରନ୍ତି, ଯାହାକି ଆପଣଙ୍କର ପରିବାରର ଖୁସିର କାରଣ ହେବ। କ୍ୟାରିୟରର କଥା ହେବା ଯଦି, ତ କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତେବେ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଯାହାଫଳରେ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ବହୁତ ଏନର୍ଜେଟିକ୍ ରହିବେ। ତେବେ ଆପଣ ନିଜକୁ ବସ୍ ଭାବି ନେବେ ନାହିଁ, କାରଣ ମଙ୍ଗଳ ଯେହେତୁ ସେନାପତି ଅଟନ୍ତି, ତ ଆପଣଙ୍କ ମଧ୍ୟରେ ମଧ୍ୟ ସେହିଭଳି ନେଚର ଦେଖାଦେବ। ଆପଣ ନିଜ ହିସାବରେ କାର୍ଯ୍ୟ କରିବାକୁ ପସନ୍ଦ କରିବେ, ଆପଣଙ୍କୁ ଡୋମିନେଟିଂ ପସନ୍ଦ ହେବ ନାହିଁ। ଏହା ବ୍ୟତୀତ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ମଧ୍ୟ ରହୁଛି, ଯାହାଫଳରେ ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ସ୍ୱଭାବ ମଧ୍ୟ ରହିବ। ତେବେ ଏସବୁକୁ ଆପଣଙ୍କୁ ନିୟନ୍ତ୍ରଣରେ ରଖିବାର ଅଛି। ତେବେ ଆପଣଙ୍କର ଦଶମ ଭାବର ଅଧିପତି ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ବୁଧ ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ମାତ୍ର ଆପଣଙ୍କୁ କ୍ରୋଧ ମଧ୍ୟ ଅଧିକ ଆସିବ। ତେଣୁ ଯଦି ଆପଣ କ୍ରୋଧକୁ ନିୟନ୍ତ୍ରଣ କରିନିଅନ୍ତି, ତେବେ ଆଉ ସବୁ କିଛି ଠିକଠାକ୍ ରହିବ। ଯଦି ଆପଣ କମ୍ୟୁନିକେସନର କାର୍ଯ୍ୟ କରୁଛନ୍ତି, ଫାଇନାନ୍ସର କାର୍ଯ୍ୟ କରୁଛନ୍ତି, କମ୍ପ୍ୟୁଟର ଲାଇନରେ ଅଛନ୍ତି କିମ୍ବା ହାର୍ଡୱେୟାର ଇଞ୍ଜିନିୟରିଂରେ ଅଛନ୍ତି, ତ ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କର ଭାଗ୍ୟ ଯେମିତି ସର୍ବଶ୍ରେଷ୍ଠ ରହିବ, କ୍ୟାରିୟର ମଧ୍ୟ ଆପଣଙ୍କର ସର୍ବଶ୍ରେଷ୍ଠ ରହିବ। ଯଦି ବିଜନେସ୍ର କଥା ହେବା ତ ବିଜନେସ୍ର କାରକ ଗ୍ରହ ବୁଧ ଆପଣଙ୍କର ସପ୍ତମ ଭାବରେ ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି, ଯାହାଫଳରେ ଏହି ଦୋଳ ପୂର୍ଣ୍ଣିମା ପରେ ଆପଣ ବହୁତ ସାର୍ପ ରହିବେ, ଚାଲାକ ଚତୁର ରହିବେ, ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ରହିବ। ଆପଣ ନିଜ ବିଜନେସ୍ରେ ବହୁତ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ, ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ, ଆପଣଙ୍କର ବିଜନେସ୍ରେ ଗ୍ରାହକ ମଧ୍ୟ ବଢ଼ିବେ। ତେବେ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଶୁଭତ୍ୱ ବୃଦ୍ଧି ହେବା ସହିତ ଯାହା କିଛି ଅଶୁଭତ୍ୱ ରହୁଛି ସେସବୁ ଆପଣଙ୍କର ଖଣ୍ଡନ ହୋଇପାରିବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଏବଂ ପାଣି ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।